ରାଣୀ ଲକ୍ଷ୍ମୀବାଈଙ୍କ ତିରୋଧନ ଦିବସକୁ ସ୍ମୃତି କରି ଯାଜପୁର ଚହଳ ଗ୍ରାମର ବହୁ ଚର୍ଚ୍ଚିତ ପ୍ରତିଭା ମନନିତା ଭଦ୍ରଙ୍କ ବାସଭବନରେ ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ଅନ୍ୱେଷଣ ଥିଏଟର ପକ୍ଷରୁ ଏକ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ସହ ରାଣୀଙ୍କ ଜୀବନ ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅନ୍ୱେଷଣ ଗ୍ରୁପ ସମ୍ପାଦକ ଓ ବରିଷ୍ଠ କଳାକାର ଅଭିମନ୍ୟୁ ମିଶ୍ର, ସଦସ୍ୟ ଶିକ୍ଷାବିତ ଉପେନ୍ଦ୍ର ଜେନା, ମେଡିଆ ସେଲ୍ ଅଧ୍ୟକ୍ଷ ତଥା ଯୁବ ସାମ୍ବାଦିକ ସୁରେଶ କର, ଧନଞ୍ଜୟ ନାୟକ ଓ ମନଲିସା ଭଦ୍ର ପ୍ରମୁଖ ଉପସ୍ଥିତ ଥିଲେ। ସୂଚନା ଅନୁଯାୟୀ ଶ୍ରୀମତୀ ଭଦ୍ର ଜଣେ ସୁଗ୍ରଣୀ ଓ ବିଭିନ୍ନ କାର୍ଯ୍ୟକୁ ଅଦମ୍ୟ ଶକ୍ତି ମାଧ୍ୟମରେ ସମ୍ପାଦନ କରି ସ୍ଥାନୀୟ ଅଞ୍ଚଳ ତଥା ସମଗ୍ର ଦେଶରେ ବେଶ ପରିଚିତ ହୋଇପାରିଛନ୍ତି। ଟ୍ରାକ୍ଟର, ବୁଲେଟ, ଘୋଡ଼ା, ବସ୍ ଆଦି ଯାନବାହନକୁ ସେ ଚଳାଇପାରନ୍ତି ଓ ପଶୁପକ୍ଷୀଙ୍କୁ ବେଶ ଆଦର ମଧ୍ୟ କରନ୍ତି। ତାଙ୍କର ଜନ୍ମ ହେଇଥିଲା ଯେ 1828 ନଭେମ୍ବର 29 ତାରିଖ ନା ବାରଣାସୀ। ତାପରେ ତାଙ୍କର ବିରୋଧନ ହେଇଥିଲା ଗ୍ୱାଲିୟରରେ ଯେ 1858 ଆଜିର ତାରିଖ June 18। ବାସ୍ତବିକ ସେ ଜଣେ ମୟୋଜୀ ମହିଳା ଥିଲେ, ଯେତେବେଳେ ଇଂରେଜମାନେ ଭାରତବର୍ଷକୁ ଶାସନ କରୁଥିଲେ ତାଙ୍କର ଯେଉଁ ଦୁର୍ଦ୍ଧଶ ମାନସିକତା ଥିଲା, ଘୋଡ଼ାରେ ଚଢ଼ି ତରୁଆଲ ଧରିକି ଯେ ବ୍ରିଟିଶ ସୈନ୍ୟକୁ ପରାହତ କରିବା ପାଇଁ ସେ ସବୁବେଳେ ଚେତିତ ଥିଲେ। ସେ ନିଜେ ଭାବୁଥିଲେ ନାରୀଟିଏ କେବେ ସେ ଅବଳା ଦୁବଳା ନୁହେଁ, ସେ ହେଉଛି ସବଳା। ଏବଂ ବାସ୍ତବିକ ତାଙ୍କର ସେଦିନର ଯେଉଁ ଘୋଡ଼ାରେ ଚଢ଼ିକି ଯେଉଁ ଯୁଦ୍ଧ ଅଭିମୁଖେ ଯାଉଥିଲେ ବହୁତ ନିଆରା ଥିଲା। ଆଜିକା ଡେଟ୍ରେ ଆପଣ ମୋନାଲିସା ଭଦ୍ର ସେଇ ରାଣୀ ଲକ୍ଷ୍ମୀବାଈଙ୍କ ପରେ ଆପଣଙ୍କର ଯେଉଁ କାର୍ଯ୍ୟ ଦକ୍ଷତା ଘୋଡ଼ାରେ ଚଢ଼ିବା ପାଖରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ ଗାଡ଼ି ଅନ୍ୟାନ୍ୟ ସବୁ ଯେଉଁ ସାହସିକ ପଦକ୍ଷେପ ନେଇଛନ୍ତି, ତା ଛଡ଼ା ଅନ୍ୱେଷଣ ପରିବାରରେ ଆପଣ ସଦସ୍ୟ ଭାବରେ ଆମେ ପାଇଛୁ, ତେଣୁ ଆପଣଙ୍କୁ ସ୍ୱାଗତ କରିବା ସହିତ ଆଜି ଆସିଛୁ। ଆପଣଙ୍କୁ ସେଇ ମୟୋଶୀ ମହିଳାଙ୍କର ତିରୋଧନ ଦିବସରେ ଆପଣଙ୍କ ପୁଣି ଥରେ ଆମେ ସନ୍ଦେଶ ଦେଉଛୁ, ଆପଣ ସେଇ ମୟୋଶୀ ମହିଳାଙ୍କ ପରି ଆଉ କିଛି ଆପଣ କାମ କରନ୍ତୁ। ଏ ସମାଜରେ ଥିବା ଯେଉଁ ନାରୀମାନେ ଯେ ସବୁବେଳେ ଘର ଚାରିକାନ୍ଥ ଭିତରେ ରହିବା ପାଇଁ ଚାହୁଁଛନ୍ତି, ଆପଣ ସେମାନଙ୍କୁ ଦିଗ୍ଦର୍ଶନ ଦିଅନ୍ତୁ ନା ନାରୀ ଅବଳା ଦୁବଳା ନୁହେଁ, ନାରୀ ହେଉଛି ସବଳା। ନାରୀ କିଏ ସବୁ କିଛି କରିବା, ଆପଣ ଯେମିତି ଘୋଡ଼ାରେ ଚଢ଼ିକି ଯାଉଛନ୍ତି ବିଭିନ୍ନ ମାନେ ଟଲରୁ ଆରମ୍ଭ କରି ଟ୍ରକ୍, ଟ୍ରାକ୍ଟର, ବସ୍ ଚଲାଉଛନ୍ତି, ସେହିଭଳି ଆପଣ ମେସେଜ ଦିଅନ୍ତୁ ଏଇ ନାରୀ ସମାଜକୁ, ସମସ୍ତେ ଯେମିତି ଆପଣଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଗାମୀ ଦିନରେ କେମିତି ଆଉ ଟିକେ ନାରୀ ସମାଜକୁ ଆଗେଇ ପାରିବେ, ସେଇଥିପାଇଁ ଆଜି ଆମେ ଆମ ପାଖକୁ ଆସିଛୁ। ଧନ୍ୟବାଦ ସାର୍। ତାକୁ ଆମେ ମନେ ପକାଉଛନ୍ତି, କାହିଁକି ମନେ ପକାଉଛନ୍ତି, ଆମର ତ ପୂର୍ବପୁରୁଷରୁ ଆମେ ମନେ ପକାଇ ଆସିଛନ୍ତି। ବର୍ତ୍ତମାନ ଆମର ବର୍ତ୍ତମାନ ଚହଳ ଗ୍ରାମ ଏବଂ ଆମ ଅନ୍ୱେଷଣର ସଦସ୍ୟ ମନଲିସା ଭଦ୍ର ଯାଜପୁର ନୁହେଁ, ଚହଳ ନୁହେଁ, ସାରା ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ଯିଏ ସୁନାମ ଅର୍ଜନ କରିଛନ୍ତି, ଯିଏକି ପ୍ରତ୍ୟେକ ଟିଭି ପେପର ମିଡ଼ିଆ ସମସ୍ତେ ଯାଜପୁରର ଝାନ୍ସୀ ରାଣୀ ଲକ୍ଷ୍ମୀବାଈ ବୋଲି ଆଖ୍ୟା ପାଇଛନ୍ତି, ତାଙ୍କ ପାଇଁ ଆମେ ଗର୍ବିତ। ମୋର ଆଶା ଓ ବିଶ୍ୱାସ ଲକ୍ଷ୍ମୀବାଈଙ୍କର ଯେଉଁଭଳି ଗୁଣ ଥିଲା, ଯେଉଁଭଳି ଭାବେ ସାହସ ଥିଲା ତାଙ୍କ ପାଖରେ ଅଛି, ଏବଂ ସେହିଭଳି କାର୍ଯ୍ୟ କରି ଯେଉଁ ଟ୍ରକ୍ ଚଲାନ୍ତୁ, ଟ୍ରାକ୍ଟର ଚଲାନ୍ତୁ, ବସ୍ ଚଲାନ୍ତୁ, ବୁଲେଟ୍ ଚଲାନ୍ତୁ, ବା ତାଙ୍କର ଯେଉଁ ଉଦ୍ଦେଶ୍ୟ ଟ୍ରେନ୍ ଚଲାଇବେ ବା ଏରୋପ୍ଲେନ୍ ଚଲାଇବେ, ତାଙ୍କର ସାକ୍ଷାତକାର ଦେଖିଥିଲେ, ତାଙ୍କର ଗୋଟିଏ ଉଦ୍ଦେଶ୍ୟ ରହିଛି କେମିତି ଉଡ଼ାଜାହାଜ ଚଲାଇବେ, ସେହି ଯେଉଁ ଚିନ୍ତା ସମସ୍ତ ମହିଳାମାନଙ୍କର ଯଦି ଏବଂ ତାଙ୍କରି କଥା
ଏଠାରେ ଅନୁପ୍ରାଣିତ ହୁଅନ୍ତୁ। ସମସ୍ତେ କେନ୍ଦ୍ରବିନ୍ଦୁ ମନାଲିସା ମ୍ୟାଡ଼ମ୍, ଯେ ଆମେ ଅନ୍ୱେଷଣ ତରଫରୁ ଆଜି ରାଜୀବ ଗାନ୍ଧୀଙ୍କ ବିଧାନ ଦିବସ ତାଙ୍କ ବାସଭବନରେ ଯଥା ବିଧି ଅନୁଯାୟୀ କୋଭିଡ ନିୟମକୁ ପାଳନ କରି କରିଛନ୍ତି। ଶେଷରେ ତାଙ୍କୁ ମୋର ରହିବ କିଛି ପରାମର୍ଶ ଯେ ଆପଣ କହିବେ, ଏବଂ ଯେହେତୁ ସେ ଆମ ଅନ୍ୱେଷଣ ପରିବାର ସହିତ ମିଶିଛନ୍ତି, ଅନ୍ୱେଷଣରେ ମଧ୍ୟ ବହୁ ନାରୀ ସଦସ୍ୟମାନେ ଅଛନ୍ତି ଆମ ସହିତ, ଏବଂ ସେମାନଙ୍କ ପ୍ରତି କ'ଣ ବାର୍ତ୍ତା ରହିବ? ସେହି ବାର୍ତ୍ତା କି ଆମର ସେହିମାନଙ୍କ ଦ୍ୱାରା ସମାଜ କ'ଣ ଅନୁକୂଳରେ ପହଞ୍ଚିବ, ସେସବୁ ତାଙ୍କୁ ଅନୁରୋଧ କରିବେ, ସେ କିଛି ଏ ବିଷୟରେ କହିବେ।